ମାଲିକ ହେଲେ ଏଲନ୍ ମସ୍କ। କିଣିଲେ 44 ବିଲିୟନ ଡଲାରରେ ସବୁଠାରୁ ଚର୍ଚ୍ଚିତ ସାମାଜିକ ଗଣମାଧ୍ୟମ ଟ୍ୱିଟରକୁ। ବଦଳି ପାରେ ଟ୍ୱିଟରର ଫିଚର। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି କୁହାଯାଉଥିବା ଏଲନ୍ ମସ୍କ ମଙ୍ଗଳବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ 44 ବିଲିୟନ ଡଲାରରେ କିଣିଛନ୍ତି। ବ୍ୟାପକ ମୂଲଚାଲ ପରେ ସେୟାର ହୋଲ୍ଡରଙ୍କୁ ପ୍ରତି ସେୟାର ମୂଲ୍ୟ ବାବଦରେ ସେ 54.20 ଡଲାର ନଗଦ ଦେବାକୁ ପ୍ରସ୍ତାବ ଦେଇଥିଲେ। ତାଙ୍କର ଏହି ପ୍ରସ୍ତାବକୁ ଟ୍ୱିଟର ଗ୍ରହଣ କରିଛି। ବର୍ତ୍ତମାନ କୋଟି କୋଟି ୟୁଜର୍ସ ଥିବା ଏହି ସୋସିଆଲ ମିଡିଆ ପ୍ଲାଟଫର୍ମର ମାଲିକାନା ଦାୟିତ୍ୱ ଏଲନ୍ ମସ୍କଙ୍କ ହାତକୁ ଆସିଛି। ବୋର୍ଡର ଅନୁମୋଦନ ପାଇବା ପରେ ମସ୍କ ଆନୁଷ୍ଠାନିକ ଭାବରେ ଟ୍ୱିଟରର ମାଲିକ ହୋଇଛନ୍ତି। ତେବେ ମାଲିକାନା ହାତକୁ ଯିବା ପୂର୍ବରୁ ତାଙ୍କୁ ଖୁବ୍ କଷ୍ଟ ମଧ୍ୟ କରିବାକୁ ପଡ଼ିଥିଲା। ଟ୍ୱିଟରକୁ କିଣିବା ପାଇଁ ଏଲନ୍ ମସ୍କ ଦୀର୍ଘ ଦିନ ହେଲାଣି ଉଦ୍ୟମ କରୁଥିଲେ। ମସ୍କ ହେଉଛନ୍ତି ଟ୍ୱିଟରର ଦ୍ୱିତୀୟ ବଡ଼ ସେୟାର ହୋଲ୍ଡର। ତାଙ୍କ ପାଖରେ କମ୍ପାନୀର 9.2% ଅଂଶଧନ ରହିଛି। ହେଲେ ସେ ପୁରା କମ୍ପାନୀର ମାଲିକାନା ନିଜ ହାତକୁ ନେବାକୁ ଚାହୁଁଥିଲେ। ଟ୍ୱିଟରର ପରିଚାଳନାକୁ ମସ୍କ ପସନ୍ଦ କରୁନଥିଲେ। ସେ ଏହାକୁ ମୁକ୍ତ ଏବଂ ଅବାଧ ଭାବନା ପରିପ୍ରକାଶ କରିବାର ଏକ ପ୍ଲାଟଫର୍ମ ଭାବରେ ପରିଣତ କରିବାକୁ ଚାହୁଁଥିଲେ। ଏହା ସହିତ ଟ୍ୱିଟରରେ ଏଡିଟ୍ ସୁବିଧା ରହିବା ଉପରେ ମସ୍କ ଗୁରୁତ୍ୱ ଦେଇଥିଲେ। ଗତ ସପ୍ତାହରେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ସେୟାର ପିଛା 54.20 ଡଲାର ହିସାବରେ ମୋଟ 43 ବିଲିୟନ ଡଲାର ଦେଇ କିଣିବାକୁ ସେ ଅଫର୍ ଦେଇଥିଲେ। ତେବେ ପୂର୍ବରୁ ଏଲନ୍ ମସ୍କ ଟ୍ୱିଟର କିଣିବା ପାଇଁ ପ୍ରସ୍ତାବ ଦେବା ପରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଥିଲା। ବିଶେଷ ଭାବରେ ଟ୍ୱିଟରରେ ଡିଲିଟ୍ ବଟନ୍ ରହିବା ଦରକାର କି ନାହିଁ, ଏ ନେଇ ଟ୍ୱିଟର ମ୍ୟାନେଜମେଣ୍ଟ ସହିତ ମସ୍କର ଦ୍ୱନ୍ଦ୍ୱ ଆରମ୍ଭ ହୋଇଥିଲା। ଏପରିକି ସୋସିଆଲ ମିଡିଆରେ ତାଙ୍କର ଟ୍ୱିଟର କିଣିବାକୁ ନେଇ ମଧ୍ୟ ବିଭିନ୍ନ ମନ୍ତବ୍ୟ ପ୍ରକାଶ ପାଇଥିଲା। ତେବେ ତାଙ୍କର ଟ୍ୱିଟର କିଣିବା ନିଷ୍ପତ୍ତିକୁ ନେଇ ଅନେକ ସେୟାର ହୋଲ୍ଡର ଅସନ୍ତୁଷ୍ଟ ହୋଇପଡ଼ିଥିଲେ। ଏହାପରେ ମସ୍କ ବ୍ୟକ୍ତିଗତ ଭାବରେ ଅନେକ ସେୟାର ହୋଲ୍ଡରଙ୍କ ସହିତ ସାକ୍ଷାତ କରି ଆଲୋଚନା କରିଥିଲେ। ତେବେ ଟ୍ୱିଟର ବୋର୍ଡ ସହିତ ଆଲୋଚନା ପରେ ଶେଷରେ ଏହି ଡିଲ୍କୁ ଫାଇନାଲ କରାଯାଇଛି। ତେବେ ଏପରି ପରିସ୍ଥିତିରେ ମସ୍କ ଟ୍ୱିଟରକୁ ସମ୍ଭାଳି ପାରିବେ ବୋଲି କହିଛନ୍ତି ପୂର୍ବ ସିଇଓ ଜ୍ୟାକ୍ ଡୋର୍ସି। ତେବେ ଏହି ନୂଆ ମାଲିକ ଟ୍ୱିଟରକୁ ହାତକୁ ନେବା ପରେ ସୋସିଆଲ ମିଡିଆର ଏହି ସର୍ବବୃହତ ପ୍ଲାଟଫର୍ମ ସମଗ୍ର ବିଶ୍ୱରେ ସ୍ୱାଧୀନ ଭାବରେ ଅଭିବ୍ୟକ୍ତି ଦେବା ପାଇଁ ଆହୁରି ଅଧିକ ସାମର୍ଥ୍ୟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବିଶ୍ୱକୁ ଏବେ ମିଳିବ ସ୍ୱାଧୀନ ବକ୍ତବ୍ୟ ରଖିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ଲାଟଫର୍ମ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।